ରାକ୍ଷୀ କେବଳ ଗୋଟିଏ ସୂତା ନୁହେଁ, ଏହା ହେଉଛି ଭାଇ ଓ ଭଉଣୀଙ୍କ ଭଲ ପାଇବା, ବିଶ୍ୱାସ ଓ ସ୍ନେହର ପବିତ୍ର ବନ୍ଧନ। ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧେ ଆଉ ଭାଇ ଦିଏ ସାରା ଜୀବନ ସାଥ ଦେବାର ପ୍ରତିଶ୍ରୁତି। ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଓ ଭଉଣୀଙ୍କ ସମ୍ପର୍କ ଆହୁରି ମଜବୁତ ହଉ। ଭାଇ ଓ ଭଉଣୀଙ୍କ ଭଲ ପାଇବା ସବୁବେଳେ ଏମିତି ରହୁ। ଜୟ ଶ୍ରୀ ଜଗନ୍ନାଥ। ଏବେ ମୋ ଭଉଣୀ ଠାକୁରଙ୍କ ଗଛରେ ରାକ୍ଷୀ ବାନ୍ଧୁଛି, ତାପରେ ମୋ ହାତରେ ରାକ୍ଷୀ ବାନ୍ଧିବ। ଆଉ ମୋ ଭଉଣୀକି ଲାଷ୍ଟକୁ କ'ଣ ଗିଫ୍ଟ ଦେଲି ବହୁତ ଖୁସିରେ ମୋ ହାତରୁ ନେଇ ପଳେଇଲା। ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। ଏ ଭିଡ଼ିଓଟା ମୋ ମା ଫୋନ୍ଟା ଧରିକିରି କରୁଛି, ସାଇଡ଼୍ରେ ମେରି ଅଛି। ଆଉ ମେରି ଧିରେ ବି ମୋ ଭଉଣୀ ରାକ୍ଷୀ ବାନ୍ଧିବ, କାହିଁକିନା ସିଏ ବି ଆମ ଘର ଜଗୁଛି, ସିଏ ବି ଗୋଟେ ଆମ ଘରର ସଦସ୍ୟ। ମୋ ରାକ୍ଷୀ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ଭଉଣୀ ତା ହାତରେ ବି ରାକ୍ଷୀ ବାନ୍ଧିବ। ଚାଲନ୍ତୁ ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ, କ'ଣ ଗିଫ୍ଟ ଦେଲି। ମୋ ଭଉଣୀ ପୁରା ଖୁସି ହେଇକି ମୋ ହାତରୁ ନେଇ ପଳେଇଲା। ଆଉ ଆପଣମାନେ ଆପଣଙ୍କ ଭାଇ ଭଉଣୀକି କ'ଣ ଗିଫ୍ଟ ଦେଇଛନ୍ତି କମେଣ୍ଟଟା କରନ୍ତୁ। କମେଣ୍ଟ କଲେ ଖୁସି ଲାଗିବ, କାହିଁକିନା ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଭଉଣୀ ଆଶା ରଖିଥାନ୍ତି ତାଙ୍କ ଭାଇମାନେ କ'ଣ ଗିଫ୍ଟ ଦେବେ। ତ ମୁଁ କ'ଣ ଗିଫ୍ଟ ଦେଲି ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣ କ'ଣ ଗିଫ୍ଟ ଦେଲେ କମେଣ୍ଟଟା କରନ୍ତୁ। ଏବେ ମୋ ଭଉଣୀ ମିଠାଟେ ଦେଲା ଖାଇବାକୁ, ଆଉ ଗୋଟାଏ ମିଠା ଦେଲା, ଆଉ ଦେଲାନି। ତଥାପି ମୁଁ ଏଇଖା ମୋ ପକେଟରୁ 500 ଟଙ୍କିଆ 2ଟା ବାହାର କରିଦେଲି। ଦେଖିବ ମୋ ଭଉଣୀ କ'ଣ ଖୁସିରେ ନେବ ବୋଲି ହେଉଛି। ଲାଷ୍ଟକୁ ମୋ ହାତରୁ ନେଇ ଖୁସିରେ ଏଇଠି ପଳେଇଲା। ଏବେ ମୋ ଭଉଣୀ ରାକ୍ଷୀ ବାନ୍ଧୁଛି ମେରି ହାତରେ। ମେରି ଦେଖିବା କେମିତି ବସିଛି, ରାକ୍ଷୀ ବାନ୍ଧୁଛି ମୋ ଭଉଣୀ ଏଇକା। ମେରି ଗୋଟେ ମାନେ ସିଏ ଗୋଟେ ଫିମେଲ୍ ଡଗ୍, ତଥାପି ଆମ ଘରର ସଦସ୍ୟ ହେଇଥିବାରୁ ମୋ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧୁଛି। ତାକୁ ଅଇଖା ମିଠା ଦେବ ଖାଇବାକୁ। ଦେଖିବ ତାକୁ ତାର ଫେଭରେଟ୍ ହେଲା ମିଠା। ମିଠା ଦେବ ମାନେ ସେ ଖାଇବ। ଭିଡ଼ିଓଟା ପସନ୍ଦ ହେଇଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।